ଜୟ ଜଗନ୍ନାଥ ମୁଁ ସବିତାରାଣୀ ଦାସ ବିବେକାନନ୍ଦ ଶିକ୍ଷା କେନ୍ଦ୍ର ଡୁଙ୍ଗୁରା ବାଲେଶ୍ୱର ଆଜିର ଶିକ୍ଷାଦାନର ବିଷୟବସ୍ତୁ ସାହିତ୍ୟ ଶ୍ରେଣୀ ସପ୍ତମ ପ୍ରସଙ୍ଗ ରାମାୟଣ କଥା ପିଲାଏ ତୁମ ସାହିତ୍ୟ ସ୍ୱରୂପ ପୁସ୍ତକରେ ଥିବା ଭକ୍ତ କବି ମଧୁସୂଦନ ରାଓଙ୍କ ଲିଖିତ ରାମାୟଣ କଥା ପ୍ରବନ୍ଧଟି ପଠନ କରିବା ପ୍ରଥମେ ପ୍ରବନ୍ଧ ପଠନ କରିବା ପୂର୍ବରୁ ଲେଖକଙ୍କର ପରିଚୟ ଜାଣିବା ଉତ୍କଳର ପୁରପଲ୍ଲୀରେ ମଧୁସୂଦନ ରାଓ ଭକ୍ତକବି ଭାବରେ ସୁପରିଚିତ ସେ ଅଠରଶହ ତେପନ ଖ୍ରୀଷ୍ଟାବ୍ଦରେ ପୁଣ୍ୟଧାମ ଶ୍ରୀକ୍ଷେତ୍ରରେ ଜନ୍ମଗ୍ରହଣ କରିଥିଲେ ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ଆଦ୍ୟ କାଳର ସେ ଜଣେ ପ୍ରମୁଖ ସ୍ରଷ୍ଟା ଭାରତୀୟ ଆଧ୍ୟାତ୍ମିକ ଦର୍ଶନ ବୈଦିକ ଚିନ୍ତାଧାରା ଓ ଆଦର୍ଶର ପୁନଃ ପ୍ରତିଷ୍ଠା ପାଇଁ ବହୁ ପ୍ରବନ୍ଧ ଓ କବିତା ରଚନା କରି ସେ ଆମ ସାହିତ୍ୟକୁ ସମୃଦ୍ଧ କରିଛନ୍ତି ସମଗ୍ର ବିଶ୍ୱକୁ ସେ ସୌନ୍ଦର୍ଯ୍ୟର ଏକ ଗନ୍ତାଘର ରୂପେ ପରିଚିତ କରାଇ ମାନବୀୟ ଜୀବନଧାରାରେ ଏକ ସକାରାତ୍ମକ ଆଶାବାଦୀ ସୃଷ୍ଟି କରିବାରେ ସଫଳ ହୋଇପାରିଛନ୍ତି ସେ ଏକାଧାରାରେ ଜଣେ ଉଚ୍ଚ କୋଟୀର କବି ଓ ପ୍ରାବନ୍ଧିକ ତାଙ୍କର ରଚିତ କବିତା ଗ୍ରନ୍ଥ ଭିତରେ କବିତାବଳୀ ବସନ୍ତ ଗାଥା ଓ ପ୍ରବୋଧ ସଂକଳନ ଭିତରେ ସାହିତ୍ୟ କୁସୁମ ସାହିତ୍ୟ ପ୍ରସଙ୍ଗ ଆଦି ସଂକଳନ ଉତ୍କଳର ସାରସ୍ତ ଭଣ୍ଡାର ପାଇଁ ଏକ ଏକ ଅମୂଲ୍ୟ ସୃଷ୍ଟି ସମ୍ଭାର ରୂପେ ପରିଚିତ ଜାଣିଛ ପିଲାଏ ତୁମେ ଯେଉଁ ଛୋଟବେଳେ ବର୍ଣ୍ଣବୋଧ ବହି ପଢ଼ିଥିଲ ସେହି ବର୍ଣ୍ଣବୋଧ ବହିର ରଚୟିତା ହେଉଛନ୍ତି ମଧୁସୂଦନ ରାଓ ଓଡ଼ିଆ ସାହିତ୍ୟର ଦୃଢ଼ ଭିତ୍ତିଭୂମି ପାଇଁ ତାଙ୍କର ରଚିତ ବର୍ଣ୍ଣବୋଧର ଭୂମିକା ଅତୁଳନୀୟ ଏହି ମହାନ କବିଙ୍କର ଉଣେଇଶହ ବାର ଖ୍ରୀଷ୍ଟାବ୍ଦରେ ଦେହାନ୍ତ ହୋଇଥିଲା ଏ ସମସ୍ତେ ଲେଖକଙ୍କ ବିଷୟରେ ପରିଚିତ ହେଲେ ଏବେ ଆମେ ରାମାୟଣ କଥା ବିଷୟରେ ଜାଣିବା ରାମାୟଣ କଥାର ବିଷୟବସ୍ତୁ କ'ଣ ଅଛି ସେ ସମ୍ବନ୍ଧରେ ଟିକେ ଅବଗତ ହେବା ଭକ୍ତକବି ମଧୁସୂଦନ ତାଙ୍କ କର୍ମମୟ ଜୀବନରେ ଜଣେ ଶିକ୍ଷା ପରିଦର୍ଶକ ରୂପେ ଦାୟିତ୍ୱବହନ କରିଥିବାରୁ ଶିକ୍ଷା ଶିକ୍ଷକ ଛାତ୍ରଛାତ୍ରୀ ଓ ଶିକ୍ଷାୟତନ ସହ ଗଭୀର ଭାବେ ସଂଶ୍ଳିଷ୍ଟ ଥିଲେ ଏଣୁ କୋମଳମତୀ ଶିଶୁ ମନରେ ପ୍ରଭାବ ସୃଷ୍ଟି କରିବା ଭଳି ବିଷୟବସ୍ତୁ ଚୟନ କରି ସେଗୁଡ଼ିକୁ ପାଠ୍ୟପୁସ୍ତକରେ ସନ୍ନିବେଶ କରିବାକୁ ଉଦ୍ୟମ କରିଥିଲେ ରାମାୟଣ ଗ୍ରନ୍ଥର କଥାବସ୍ତୁରୁ କୋମଳମତୀ ଛାତ୍ରଛାତ୍ରୀ ଆଦର୍ଶ ବୀରତ୍ୱ ଓ ଜନବତ୍ସଳତା ସମ୍ପର୍କରେ ଶିକ୍ଷାଗ୍ରହଣ କରିବାର ଯଥେଷ୍ଟ ପରିସର ଥିବାରୁ ଏ ପ୍ରବନ୍ଧଟିକୁ ପାଠ୍ୟକ୍ରମରେ ଅନ୍ତର୍ଭୁକ୍ତ କରାଯାଉଛି ରାମାୟଣ ଗ୍ରନ୍ଥ ଉତ୍କଳୀୟ ସମାଜର ଆବାଳ ବୃଦ୍ଧଗଣୀତାଙ୍କର ଅତି ପ୍ରିୟ ଗ୍ରନ୍ଥ ଛାତ୍ରଛାତ୍ରୀମାନେ ଗଳ୍ପ ମାଧ୍ୟମରେ ଆଦର୍ଶ ବୀରତ୍ୱ ଓ ସତ୍ୟନିଷ୍ଠା ସମ୍ପର୍କରେ ଶିକ୍ଷାଲାଭ କରିବା ବିସ୍ତୃତ ପରିସର ଏହି ପ୍ରବନ୍ଧରେ ରହିଛି ତାହେଲେ ପିଲାଏ ଏଥର ତୁମେମାନେ ସମସ୍ତେ ନିଜ ନିଜର ବହି ଖୋଲ ରାମାୟଣ କଥା ପ୍ରବନ୍ଧଟି ପଠନ କରିବା ପ୍ରଥମେ ମୁଁ ପ୍ରବନ୍ଧଟିକୁ ପଠନ କରିବି ତୁମେମାନେ ସମସ୍ତେ ଭଲ ଭାବରେ ଆଙ୍ଗୁଠି ମାରି ମାରି ପଢ଼ିବ ଏବଂ କଠିନ ଶବ୍ଦ ଯେଉଁଟାକି ତୁମେ ଉପଲବ୍ଧି କରିବ ତୁମ ପାଇଁ ଏଇଟା କଠିନ ସେଇ କଠିନ ଶବ୍ଦ ତଳେ ଗାର ଦେଇ ରଖିବ ଏଥର ପଢ଼ିବା ଭାରତବର୍ଷରେ ଅଯୋଧ୍ୟା ନାମରେ ଗୋଟିଏ ନଗରୀ ଅଛି ସେଠାରେ ଅତି ପ୍ରାଚୀନ କାଳରେ ଦଶରଥ ନାମରେ ଜଣେ ରାଜା ଥିଲେ ତାଙ୍କର ତିନି ରାଣୀ ଥିଲେ କୌଶଲ୍ୟା କୈକେଇ ଓ ସୁମିତ୍ରା ଜ୍ୟେଷ୍ଠାରାଣୀ କୌଶଲ୍ୟାଙ୍କ ପୁତ୍ର ରାମଚନ୍ଦ୍ର ମଧ୍ୟମାରାଣୀ କୈକେଇଙ୍କର ପୁତ୍ର ଭରତ କନିଷ୍ଠାରାଣୀ ସୁମିତ୍ରାଙ୍କର ଲକ୍ଷ୍ମଣ ଓ ଶତ୍ରୁଘ୍ନ ନାମରେ ଦୁଇ ପୁତ୍ର ଥିଲେ ଲକ୍ଷ୍ମଣ ରାମଙ୍କର ଏକାନ୍ତ ଅନୁଗତ ଥିଲେ ଏବଂ ଶତ୍ରୁଘ୍ନ ଭରତଙ୍କର ଅତିଶୟ ଅନୁଗତ ଥିଲେ ଚାରି ଭାଇଙ୍କ ମଧ୍ୟରେ ଗଭୀର ସ୍ନେହ ଥିଲା ଏବଂ ରାମଙ୍କୁ ସମସ୍ତେ ଅତ୍ୟନ୍ତ ସ୍ନେହ ଓ ଭକ୍ତି କରୁଥିଲେ ରାଜା ଦଶରଥ କ୍ରମେ ବୃଦ୍ଧ ହୋଇପଡ଼ିବାରୁ ସେ ରାମଙ୍କୁ ରାଜ୍ୟ ଦେଇ ଅବସର ଗ୍ରହଣ କରିବା ପାଇଁ ସଂକଳ୍ପ କଲେ ରାମଙ୍କୁ ରାଜା କରିବା ପାଇଁ ନାନା ଆୟୋଜନ ହେବାକୁ ଲାଗିଲା ରାମଙ୍କର ନାନା ସଦ୍ଗୁଣ ଦେଖି ପ୍ରଜାମାନେ ତାଙ୍କ ପ୍ରତି ଅନୁରକ୍ତ ଥିଲେ ସୁତରା ତାଙ୍କର ଅଭିଷେକ ଉତ୍ସବ ବାର୍ତ୍ତା ପ୍ରଚାରିତ ହେବାକ୍ଷଣି ସେମାନଙ୍କର ଆନନ୍ଦର ସୀମା ରହିଲା ନାହିଁ ଏହି ସମୟରେ ଦଶରଥଙ୍କର ମଧ୍ୟମାରାଣୀ ମହାବିପଦ ଘଟାଇଲେ সে পূর্বে একদা প্রাণপণে সেবা করে দশরথ মৃত্যু মুখর রক্ষা করে সেতবে রাজা প্রতি অতিশ সন্তুষ্ট হয়ে দুইটি বর দেবে বলে অঙ্গীকার করে কিন্তু কৈকাই আজ যা কৌশি বর মগিন রাম রাজা হে একথা শুনে মন্থরা নামের জন দুষ্টা দাসীর কুমন্ত্রণার পড়ি কৈকয়ই হঠাৎ দুইটি নিষ্ঠুর বর মাগি বসলে গোটি বর এই যে ভরত রাজা হু এবং অপর বর এই যে ରାମ ଚତୁର୍ଦ୍ଦଶ ବର୍ଷ ନିମିତ୍ତ ବନକୁ ନିର୍ବାସିତ ହୁଅନ୍ତୁ ଦଶରଥ ଅତ୍ୟନ୍ତ ସତ୍ୟପରାୟଣ ଥିଲେ ସେ କେବେ ହିଁ ସତ୍ୟ ଭଗ୍ନ କରିନଥିଲେ ସେ ପୂର୍ବେ ଦୁଇଟି ବର ଦେବେ ବୋଲି ଅଙ୍ଗୀକାର କରିଥିଲେ ବର୍ତ୍ତମାନ ତା ଲଙ୍ଘନ କରିପାରିଲେ ନାହିଁ ସୁତରାଂ ରାମଙ୍କୁ ବନଗମନ କରିବାକୁ ହେଲା ରାଜ୍ୟର ସମସ୍ତ ଲୋକ ଏହି ସମ୍ବାଦରେ ହାହାକାର କରିବାକୁ ଲାଗିଲେ ଏବଂ ଘରେ ଘରେ କ୍ରନ୍ଦନର ରୋଳ ଉଠିଲା ପିଲାମାନେ ଏହି ଅନୁଚ୍ଛେଦଟି ଆମେମାନେ ସମସ୍ତେ ପଢ଼ିଲେ ଏଥିରେ ଥିବା କଠିନ ଶବ୍ଦ ବିଷୟରେ ଆମେ ଅବଗତ ହେବା କଠିନ ଶବ୍ଦର ଅର୍ଥ ଜାଣିବା ଏଥର ଖାତା ଖୋଲ ଏବଂ କଠିନ ଶବ୍ଦର ଅର୍ଥ ଲେଖନୀୟ ପ୍ରାଚୀନ ପୁରାତନ ଏକାନ୍ତ ଅତ୍ୟନ୍ତ ଗୋପନରେ ବା ନିରଳାରେ ଅନୁଗତ ବିଶ୍ୱସ୍ତ ପ୍ରିୟ ଆଜ୍ଞାବ ଅତିଶୟ ଅତ୍ୟଧିକ ଅତ୍ୟନ୍ତ ଅତ୍ୟଧିକ ବା ପ୍ରବଳ ଅବସର ବିଶ୍ରାମ ସଙ୍କଳ୍ପ ଦୃଢ଼ ନିଷ୍ପତ୍ତି ବା ମନବାଞ୍ଛା ଆୟୋଜନ ଯୋଗାଡ଼ ସଦ୍ଗୁଣ ଉତ୍ତମ ଗୁଣ ଭଲ ଗୁଣ ଅନୁରକ୍ତ ପ୍ରିୟ ବା ବିଶ୍ୱସ୍ତ ସୁତରାଙ୍ଗ ଏଣୁ ଅତେବ ଫଳତଃ ବାର୍ତ୍ତା ଖବର ବା ସନ୍ଦେଶ ଏକଦା ଦିନେ ଅଙ୍ଗୀକାର ଶପଥ କରିବା ନିର୍ବାସିତ ବିତାଡ଼ିତ ବା ବହିଷ୍କୃତ ଲଙ୍ଘନ ପାରିହେବା ବା ଅତିକ୍ରମ କରିବା ହାହାକାର ଶୋକଧୁନି କ୍ରନ୍ଦନ କାନ୍ଦିବା ରୋଳ କ୍ରନ୍ଦନଜନିତ ସ୍ୱର ପିଲାମାନେ ଏଥର ତୁମେମାନେ ସମସ୍ତେ ଏଇ ଅନୁଚ୍ଛେଦଟିର କୋଷ୍ଠ ଶବ୍ଦ ମଧ୍ୟ ଜାଣିଲ ଏଥର ତୁମ ପାଇଁ କିଛି ଘର ପାଠ ଲେଖି ରଖ